ନୈତିକତାରେ ପରିବର୍ତ୍ତନ ଆସିବା ପାଇଁ ସମୟ ଲାଗିବ। ଆମେ ଖାଲି ଏଇଠି ବସିକି ଆଲୋଚନା କରିଦେଲେ କିମ୍ବା ମାନସିକତାରେ କେବେ ପରିବର୍ତ୍ତନ ଆସିଲେ କହିଦେଲେ ହେବ ନାହିଁ। ତା ପାଇଁ ଗୋଟେ ଆପଣଙ୍କୁ ଗ୍ରାସ୍ ରୁଟ୍ ଲେବଲ୍ରେ ଗୋଟେ କାମ କରିବାକୁ ପଡ଼ିବ, ଯେଉଁ ଆଜିକାଲି ଯୁବଗୋଷ୍ଠୀଙ୍କ ମଧ୍ୟରେ ଦେଖାଯାଇଛି। ଆଉ ସବୁଠୁ ବହୁ ଜିନିଷ ହେଉଛି, ଆମର ଯେତେବେଳେ ହାତ ପାହାନ୍ତାରେ ଗୋଟେ ସ୍ମାର୍ଟଫୋନ୍ ରହିଛି, ଆମେ ମୁଁ କହିପାରିବି ନାହିଁ ଯେ ସ୍ମାର୍ଟଫୋନ୍ର ମାନେ ବହୁତ ଗୁଡ଼େ ଆମେ ସ୍ମାର୍ଟଫୋନ୍ ଧରିଲେ ଯେ ଗୋଟେ ଅବାଟକୁ ଚାଲିଯିବା ତା ନୁହେଁ, କିନ୍ତୁ ବହୁତ ଏଇଭଳି ମାନସିକତାର ଲୋକ ଅଛନ୍ତି ଯେଉଁମାନେ ସ୍ମାର୍ଟଫୋନ୍ ଦ୍ୱାରା ସେମାନେ ତା'ର ସଦୁପଯୋଗ ନ କରିକି ତା'ର ଦୁରୁପଯୋଗ ବହୁତ ଅଧିକା କରୁଛନ୍ତି, ଯେଉଁ ଘଟଣାଗୁଡ଼ିକ ଆମେ ଦେଖିଲେ ଏହା ପୂର୍ବରୁ ମଧ୍ୟ ଦେଖିଆସିଛେ। ତ ଅପରାଧିକ ବାତାବରଣ ଏବଂ ଅପରାଧିକ ମାନସିକତା ସେ ଗୋଟେ ମାନେ ସେଇଟା ଗୋଟେ ଆରମ୍ଭ ହୋଇଥାଏ ଆପଣଙ୍କ ବିଭିନ୍ନ ପ୍ରକାର କାରଣକୁ ନେଇକି। ଆମେ ପର୍ଟିକୁଲାର କୌଣସି ଗୋଟେ ଜିନିଷ ଉପରେ ଷ୍ଟ୍ରେସ୍ ଦେଇକି କହିପାରିବାନି ଯେ ଏଇ କାରଣରୁ ହେଇଛି ବୋଲି, କାରଣ ଆପଣଙ୍କର ସେଇ ଗାଁରେ ତ ପୁଣି ଆଉ ଚାରିଟା ପିଲା ଭଲ ଥିବେ, ତ ତାଙ୍କ ଭିତରୁ ତିନିଟା ପିଲା କାହିଁକି କିମ୍ବା ଦୁଇଟା ପିଲା କାହିଁକି ଅପରାଧିକ ମାମଲାରେ ସେମାନେ ରହୁଛନ୍ତି। ତ ସେଥିପାଇଁ ବାପା ମାଆଙ୍କର ମଧ୍ୟ ବହୁତ ଗୁରୁଦାୟିତ୍ୱ ରହୁଛି। ଦେଖୁଛନ୍ତି ଏଇ ଯେଉଁ ଘଟଣାଟି ଆମେ ଦେଖିଲେ, ଏଇଠି ଦେଖନ୍ତୁ ଏବେ ତ ଏତେ ସମୟ ହେଇଗଲାଣି, ଏଠି ଆମେ ଦେଖୁଛେ ଯେ ଅଭିଯୁକ୍ତର ପରିବାର ଏଠି ମାନେ ସାହାଯ୍ୟ କରିଛନ୍ତି, ସମର୍ଥନ ଦେଇଛନ୍ତି। ଯେଉଁ ଜାଗାରେ ଆପଣଙ୍କର ସେ ପୁଅ ହଉ ପଛେ, କିନ୍ତୁ ଯଦି ଗୋଟେ ସାମ୍ନା ଆପଣଙ୍କର ଚିହ୍ନା ପରିଚୟର ଜଣେ ଝିଅକୁ ସେ ଅସଦାଚରଣ କରୁଛି ଏବଂ ଅସମ୍ମାନ କରୁଛନ୍ତି, ତାହେଲେ ଆଜି ଏତେ ବାଟ ଯାଇ କାହିଁକି କଥା ଯାଇଛି? ପ୍ରଥମରୁ ହିଁ ଯଦି ଏ ଜିନିଷର ସମାଧାନ କରାଯାଇପାରିଥାନ୍ତା, ପ୍ରଥମରୁ ହିଁ ଯଦି ବାପା ମାଆଙ୍କ ଭିତରେ ସେ ଜିନିଷଟା ଆସିଥାନ୍ତା ଯେ ନାଇଁ ପୁଅ ତୁ ଗୋଟେ ବହୁତ ମାନେ ଭୁଲ ଜିନିଷ କରୁଛୁ, ଏଇ ଭୁଲ ଜିନିଷକୁ ଆମକୁ ତତେ ବନ୍ଦ କରିବାକୁ ପଡ଼ିବ, ତ ବାପା ମାଆଙ୍କ ମନରେ ଏଇ ଜିନିଷଟା ଆସିବା ଦରକାର ଯେ ପୁଅ ଯାହା କରୁଛି ସେଇଟା ଗୋଟେ ଅପରାଧ। ସେଇ ଭୁଲଟିକୁ ଯଦି ସେମାନେ ସ୍ୱୀକାର କରିକି ଆଗେଇ ଆସିଥାନ୍ତେ, ଆଜି ଏ ଝିଅଟିର ଅବସ୍ଥା ଏଇଭଳି ହେଇନଥାନ୍ତା।